ବ୍ରିଜ ତା ତଳେ ଗୋଟେ ମନ୍ଦିରଟେ ପାଣି ଭିତରେ ଅଛି ବୋଲି କହିସନ୍ କହିସନ୍ ବୁଢ଼ା ମାନେ ପାଣି ଭିତରେ ପୂଜା ପାଉଥିଲେ ଆଗ ପାଣି ଭିତରେ ବୁଡ଼ିକି ସେ ପୂଜାରୀଟା ଯାଏ ପୂଜା କରେ। ଜୟ ମା ସମଲେଇ ସବୁକୁ ମୋର ଜୁହାର। ଆଜି ସୋନପୁର ଜିଲ୍ଲା ଆମର ମା ଲଙ୍କେଶ୍ୱରୀ ଦେବୀକେ ମୁଇଁ ଦର୍ଶନ କରବା ଲାଗି ଆସିଛେ। ଯେନ୍ଟାକି ଆମର ନଦୀରେ ଆହୁରି ଡଙ୍ଗା ସାହାଯ୍ୟରେ ମାଙ୍କର ଦର୍ଶନ କରି ଯିବାକେ ପଡ଼ବା। ନଦୀ ମଝିରେ ଯେନ୍ଟାକି ଆମର ମା ଲଙ୍କେଶ୍ୱରୀଙ୍କର ମନ୍ଦିରଟା ଯେନ୍ଟାକି ଅଛେ, ଆଉ ଆସୁନ୍ ଦେଖମା ଯେ ମନ୍ଦିରଟା ସେ ନଦୀ ମଝିରେ ଥାଇକିରି କେନ୍ତା ଦିଶୁଛେ, ଆଉ ଆମର ମାଙ୍କର ରୂପ ଆଜି କେନ୍ତା ଅଛେ। ନଦୀ ମଝିରେ ମୋର ଏଇ ମନ୍ଦିରଟା ହେବାର ଆଉ ମା ଲଙ୍କେଶ୍ୱରୀଙ୍କର ଆବିର୍ଭାବକେ ନେଇକିରି ଆଉ କାଣା ସେ ଜାଗାରେ ଜାଣବା ଲାଗି ଚାହେମା। ଦେଖମା ଯେ ସେ ଜାଗାରେ କିଏ କିଏ ଥିବେ ବୋଲେ ପଚରାମା ଯେ ଏଇ ନଦୀ ମଝିରେ କେନ୍ତା ଆମର ମା ଲଙ୍କେଶ୍ୱରୀ ପୂଜା ପାଉଛନ୍, ଆଉ କେତେ ଦିନ ପାଉଛନ୍, ସେଟା ଆମେ ଜାଣବା ଲାଗି ଟିକେ ଚେଷ୍ଟା କର୍ମା। ଆସୁନ୍ ଭିଡ଼ିଓକେ ଦେଖୁନ୍। ଏଇଟା ଦେଖୁନ୍, ମୁଇଁ ଏ ଡଙ୍ଗାରେ ପୁରା ମା ଲଙ୍କେଶ୍ୱରୀ ଦେବୀଙ୍କର ଗୁଡ଼ି ପାଖକେ ପହଞ୍ଚି ପଡ଼ିଲିନ, ଆଉ ଆସୁନ୍ ଦେଖମା ଆଉ ସଭେ ଯାକ ମିଳିମିଶିକିରି ମାଙ୍କର ଦର୍ଶନ କର୍ମା। ଇ ଜାଗାନେ ତ ଆର୍ କେହି ଲୋକବାଗ ନାଇଁନ ଆମକୁ ଇ ମନ୍ଦିର ବାବଦରେ ଆଉ ଇ ମା ଲଙ୍କେଶ୍ୱରୀଙ୍କର ବାବଦରେ ଆଉ କିଛି ଜଣାବା ଲାଗି। ତ ଆମର ସାଙ୍ଗେ ଅଛନ୍ ଯିଏକି ନାଉରୀ ଭାଇ ଆସିଛନ୍, ସେ ତ ଏଇ ଜାଗାର, ତାଙ୍କୁ ପଚରାମା ଆଉ ତାଙ୍କର ମୁହଁରୁ ସେମାନେ ଯେତିକି ବି ଜାଣିଥିବେ ଆମେ ଜାନମା। ପହିଲା ଯାଉଁ ମାଆଙ୍କୁ ଟିକେ ଦର୍ଶନ କରିଦେଉଁ, ଆଉ ତାର୍ପରେ ଇ ମାଙ୍କର ବିଷୟରେ ଆଉ ଏ ମନ୍ଦିର ବିଷୟରେ ଜାନମା। ଯେଉଁ ପହିଲା ଦର୍ଶନ କରିଦେମା ତାର୍ପରେ ଆଗକେ ଆଉ କିଛି ଜାଣବା ଲାଗି ଚେଷ୍ଟା କର୍ମା। ଆଉ ଏଇଟା ଯେନ୍ ପିଲାମାନଙ୍କୁ ଦେଖୁଛନ୍, ଏମାନେ ତ ମୋର ସାଙ୍ଗେ ଆସିଛନ୍, ଏମାନେ ବି ଏ ମନ୍ଦିର ବାବଦରେ ନାଇଁ ଜାନି କିଛି, ଖାଲି ଆମର ସାଙ୍ଗେ ଇନର ଜଣେ ଅଛନ୍ ବୋଲେ ନାଉରୀ ଭାଇ, ତାଙ୍କୁ ହିଁ ପଚାରି ପାର୍ମା ଆମେ, ଆଉ ତାଙ୍କରନୁ ହିଁ ଜାଣିପାର୍ମା ଆମର ଏ ମାଙ୍କର ବିଷୟରେ। ଦେଖୁନ୍, ମୁଁ ଏଇଟା ମାଆଙ୍କର ମନ୍ଦିର ସାମ୍ନାରେ ଅଛେ, ପୁରା ଏଇଟା ଉପରେ ଅଛେ, ଆଉ ବହୁତ ଦିନ ପରେ ମାଆଙ୍କୁ ଦର୍ଶନ କରବାର ଗୋଟେ ମୌକା ମିଳିଲା, ଗୋଟେ ସୁଯୋଗ ମିଳିଲା, ଆଉ ସେଇଟା ମାଆଙ୍କର କରୁଣାରୁ। ଆଜି ବହୁତ ଦିନ ପରେ ମାଆଙ୍କର ଦର୍ଶନ ଲାଗି ଆସିଛେ, ଆଉ ଇନର ସ୍ଥାନୀୟ ଲୋକ ଯେନ୍ ଅଛନ୍ ତାଙ୍କୁ ଟିକେ ପଚାରିବି ବୁଝମା ଯେ ମାଆଙ୍କର ମହିମା କାଣା, ଆଉ ଇ ମା ଲଙ୍କେଶ୍ୱରୀଙ୍କର ବାବଦରେ ଆଉ ଟିକେ ବି ଜାନମା। ଆସୁନ୍ ଆମର ସାଙ୍ଗେ ଜଣେ ଅଛନ୍ ଇ ପାଖର, ତାଙ୍କୁ ପଚାରିକି ଟିକେ ବୁଝିବ। ଆଜ୍ଞା, ଆପଣଙ୍କ ନାଁଟା କାଣା? ମୋ ନାଁ ଧୁବେଇ ବେହେରା। ଏଇ ଗାଁର? ଓହୋ, ଏଇନା କାଣା କରୁଛନ୍ ଆପଣ? ମୁଁ ଏଇନା ଡଙ୍ଗା ଚଳାଚଳି କରୁଛି, ଲଙ୍କେଶ୍ୱରୀକୁ ଭକ୍ତମାନେ ଯେତେ ଆସୁଛନ୍ତି ନେଇଆଣ କରୁଛି। ଓହୋ, ବୋଲେ କେନ୍ ଟାଇମ୍ରେ ବେଶୀ ଭକ୍ତ ଆସୁନି ଯାହାକି? ଏଇଠି ଏବେ ଅଳ୍ପ ଅଳ୍ପ ସବୁ ସବୁ ବର୍ଷ ଆସୁଛନ୍ତି, କାର୍ତ୍ତିକ ମାସ ଟିକେ ଅଧିକା ଲୋକ, କାର୍ତ୍ତିକ ମାସ ଟିକେ ଅଧିକା ଆସନ୍ ନାଇଁ। ବୋଲେ ଇ ଯାତ୍ରା ଫାତ୍ରା କାଣା ହେସି ଜାଗାରେ? ଯାତ୍ରା ସେ ଚୈତ୍ର ପୂର୍ଣ୍ଣିମା କି ଯାତ୍ରା ସେ ଏବେ ହେବ, ଯାତ୍ରା ଆଉ ଦିନ କେତେ ଅଛି।
ଚୈତ୍ର ମାସ ଯାତ୍ରା ହେବ ନାଇଁ ବର୍ଷ ଥରେ ଆସି ହଁ ଆଉ ତାର୍ ପରେ ଏଇ ଆମର ନଦୀ ମଝିରେ ଆମର ମା ଲଙ୍କେଶ୍ୱରୀ ଯେନ୍ ପୂଜା ପାଉଛନ୍ ଏଥିର ବାବଦରେ କାଣା ଜାଣିଛନ୍? ନଦୀ ମଝିରେ କେନ୍ତା ଆସିଲେ କେନ୍ତା କଣ ଜାଣିମୁ? ତାର ତଳେ ଗୋଟେ ମନ୍ଦିରଟେ ପାଣି ଭିତରେ ଅଛି ବୋଲି କହିସନ୍ କହିସନ୍ ବୁଢ଼ା ମାନେ ପାଣି ଭିତରେ ପୂଜା ପାଉଥିଲେ ଆଗ ପାଣି ଭିତରେ ବୁଡ଼ିକି ସେ ପୂଜାରୀଟା ଯାଏ ପୂଜା କରେ ପୂଜାରୀ ଅଛି ପାଣି ଭିତରେ ଯେତେବେଳେ ସାତ ପୂଜା କରିକି ପୂଜାରୀ ପଳେଇ ଆସିଲା ସେ ଭିତରେ ଗୋଡ଼ୁଟା ପାସି ହେଲା ଗୋଡ଼ୁଟା ପାସି ହେଲା ତା ଫେରିକି ନେଇଗଲା ବେଳେ ସାତ ଭଉଣୀ ଯଦି ପୂଜା କରିଥିଲା ଭୋଗ ଖାଇବା ଲାଗି ଆରମ୍ଭ କଲେ ଯେତେବେଳେ ସେ ଆଠ ଭାଗ ହୁଏ ସାତ ବୋଲେ କିଏ ଜଣେ ଲୁକିକି ଦେଖୁଛି ବୋଲିକି ଯେତେବେଳେ ପୂଜାରୀକି ଦେଖିଲେ ତୁ ଆସିଲୁ ଆର ପୂଜା କରି ନାଇଁ ହେବୁ ଗୋଡ଼ୁଟା ଫିକି ଦେଉଛୁ ଯେନେ ପଡ଼ବା ସେନେ ପୂଜା କରିବୁ ବୋଲେ ଏଠି ପୂଜା ହେଉଛି। ଓହୋ, ଏଇଟା ତ ସତ କହିଲେ ମୁଁ ନାଇଁ ଜାଣିଥାଏ ଏଥିରେ ବାବଦରେ ମା ଶଙ୍କେଶ୍ୱରୀଙ୍କର ଏତିକି ରହସ୍ୟ ବାବଦରେ। ଯାହା ବି ଆପଣଙ୍କର କଥା ଶୁଣିକିରି ଦେହିରା ଟିକେ ଶୀତେଇ ବି ଗଲା। ଆଉ ଆମର ଏରିଆରେ ଆମେ ଜାଣିଛନ୍ ବି ସଭିଏ, ଆମର ତ ସମ୍ବଲପୁର ଏରିଆ, ମା ଲଙ୍କେଶ୍ୱରୀ ପୂଜା ପାଉଛନ୍ ନଦୀ ମଝିରେ ସୋନପୁରରେ ବୋଲି ଜାଣିଛନ୍। କିନ୍ତୁ ଇଥିରଟା ଆପଣଙ୍କର ମୁହଁରୁ ଆଜି ପହିଲା ଶୁଣିଲି। ଯାହା ବି ହଉ, ତାଙ୍କର ମହିମା ଜାଣିଲି ଆଉ ତାଙ୍କର ରହସ୍ୟ ବିଷୟରେ ଜାଣିଲି। ବହୁତ ବହୁତ ଧନ୍ୟବାଦ ଆପଣ ଜଣାଲେ। ଆଉ ଫେର ଥରେ କହିମି ଯେ ଆପଣଙ୍କୁ ମା ଲଙ୍କେଶ୍ୱରୀ ଖୁସି ରଖିଥାଉ। ଆଉ ସବୁଦିନ ଯେତିକି ବି ଭକ୍ତମାନେ ଆସୁଛନ୍ ସବକୁ ସେ ଯେନ୍ ମାନେ ଆସୁଛନ୍ ତାଙ୍କୁ ସବୁଦିନ ଇ ଜାଗାକେ ଆଣୁଥାଉନ୍। ବହୁତ ବହୁତ ଧନ୍ୟବାଦ ଆଉ ଜୟ ମା ଲଙ୍କେଶ୍ୱରୀ। ଅଜିରୁ